ତୁମେମାନେ ବି ତୁମ ବାପା ମାଙ୍କ ହାତରେ ଏମିତି ଦାଗ ଦେଖିଥିବ, କିନ୍ତୁ କେବେ ଭାବିଛ ଏ ଦାଗ ହେଲା କେମିତି? କାହିଁକି ନା ଆମମାନଙ୍କ ହାତରେ ତ ଏ ଦାଗ ନାହିଁ। ଦେଖ, ଆଜିଠାରୁ ପ୍ରାୟ 3400 ବର୍ଷ ପୂର୍ବେ, 1400 ଖ୍ରୀଷ୍ଟପୂର୍ବରେ ପିରାମିଡର ଦେଶ ଇଜିପ୍ଟରେ ପ୍ରଥମ ଥର ପାଇଁ ଗୋଟେ ମହାମାରୀ ବା ବିଶ୍ୱବ୍ୟାପୀ ସଂକ୍ରାମକ ରୋଗ ଦେଖିବାକୁ ମିଳିଥିଲା, ଯେମିତି 2019ରେ କରୋନା ଦେଖିବାକୁ ମିଳିଥିଲା। ଇଜିପ୍ସିଆନ ମମିଜ ମାନଙ୍କର ଯେତେବେଳେ ଷ୍ଟଡି କରାଗଲା, ସେତେବେଳେ ସେମାନଙ୍କ ଭିତରୁ କିଛି ଲୋକଙ୍କ ଶରୀରରେ ଏମିତି ଛୋଟ ଛୋଟ ଦାଗ ଦେଖିବାକୁ ମିଳିଲା। ଆଉ ସେ ଷ୍ଟଡିରୁ ଏହା ମଧ୍ୟ ଜାଣିବାକୁ ମିଳିଲା ଯେ ଯେତେବେଳେ ଏ ରୋଗ ମଣିଷକୁ ହେବା ଆରମ୍ଭ ହେଇଥିଲା, ସେତେବେଳେ ପ୍ରତି 10ରୁ 3 ଜଣ ଲୋକ ଏ ରୋଗ ହେବାର ପ୍ରଥମ ସପ୍ତାହରେ ହିଁ ମରିଯାଉଥିଲେ। ଆଉ ଏ ରୋଗ ହେଲା ସ୍ମଲ ପକ୍ସ ବା ବସନ୍ତ ରୋଗ ବା ବଡ଼ ମାତା, ଯେଉଁ ରୋଗ ପାଇଁ 1796 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱର ପ୍ରଥମ ଭ୍ୟାକ୍ସିନ ବା ଟୀକା ବନାଯାଇଥିଲା। ଆଉ ଏ ଟୀକାକୁ ବନେଇଥିଲେ ଡକ୍ଟର ଏଡୱାର୍ଡ ଜେନର। ସେ ଯେତେବେଳେ କାଉ ପକ୍ସ ବା ଗାଈ ବସନ୍ତର ଭାଇରସକୁ ଏକ୍ଜାମିନ କରୁଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ କାଉ ପକ୍ସର ଭାଇରସ ମଣିଷ ଶରୀରରେ ସେମ୍ ଆଣ୍ଟିବଡି ବନାଉଛି, ଯେଉଁ ଆଣ୍ଟିବଡି ସ୍ମଲ ପକ୍ସର ଭାଇରସ ମଧ୍ୟ ବନେଇଥାଏ। ସେଥିପାଇଁ ସେ ଗାଈର ତନ୍ତୁକୁ ବ୍ୟବହାର କରି ସ୍ମଲ ପକ୍ସର ଭ୍ୟାକ୍ସିନକୁ ବନେଇଥିଲେ। କିନ୍ତୁ ଯେତେବେଳେ ଏ ଭ୍ୟାକ୍ସିନ ଇଣ୍ଡିଆକୁ ଆସିଲା, ସେତେବେଳେ ଇଣ୍ଡିଆର ଲୋକ ଏ ଭ୍ୟାକ୍ସିନକୁ ନେବା ପାଇଁ ହିଁ ମନା କରିଦେଲେ। କାହିଁକି ନା ସେତେବେଳେ ଯାଏ ଇଣ୍ଡିଆରେ ଏ ରୋଗକୁ ନେଇକି ଅନ୍ଧବିଶ୍ୱାସ ଆରମ୍ଭ ହେଇଯାଇଥିଲା। ସେମାନଙ୍କ କହିବା ହିସାବରେ ଶୀତଳ ମାତା ବା ଠାକୁରାଣୀଙ୍କ ଅଭିଶାପ ଯୋଗୁଁ ଏ ରୋଗ ହେଇଛି। ଆଉ ଏ ରୋଗକୁ ଠିକ କରିବା ପାଇଁ ସେମାନେ ଯଦି ମାତାଙ୍କ ପୂଜା କରିବା ପରିବର୍ତ୍ତେ ଭ୍ୟାକ୍ସିନକୁ ନେଇକି ରୋଗକୁ ଠିକ କରୁଛନ୍ତି, ତାହେଲେ ମାତା ସେମାନଙ୍କ ଉପରେ ଆହୁରି ରାଗିଯିବେ। କିଛି ଲୋକ ତ ଏମିତି ବି କହୁଥିଲେ କି ଯେହେତୁ ଏ ଭ୍ୟାକ୍ସିନ ଗାଈର ତନ୍ତୁରୁ ବନିଛି, ଯଦି ସେମାନେ ଏ ଭ୍ୟାକ୍ସିନକୁ ନେବେ, ତାହେଲେ ସେମାନେ ବି ଗାଈ ବନିଯିବେ। କିନ୍ତୁ ଯେଉଁମାନେ ଏ ଅନ୍ଧବିଶ୍ୱାସକୁ ମାନୁନଥିଲେ, ସେମାନେ ଏ ଭ୍ୟାକ୍ସିନ ନେବା ଆରମ୍ଭ କରିଦେଲେ ଆଉ ସେମାନେ ଏ ରୋଗରୁ କିଓର ମଧ୍ୟ ହେଇଥିଲେ। ଆଉ ଏମାନଙ୍କୁ ଦେଖିକି ଅନ୍ଧବିଶ୍ୱାସୀ ଲୋକ ମଧ୍ୟ ଭ୍ୟାକ୍ସିନ ନେବା ଆରମ୍ଭ କରିଦେଲେ। ଆଉ ଏହାପରେ 1959 ମସିହାରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏ ରୋଗକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ବିଶ୍ୱର ସବୁ ଦେଶର କୋଣ ଅନୁକୋଣରେ କ୍ୟାମ୍ପ ଲଗାଇବା ଆରମ୍ଭ କରିଦେଲେ, ଯୋଉ କ୍ୟାମ୍ପେନ୍ ଦୀର୍ଘ 20 ବର୍ଷ ଧରି ଚାଲିଥିଲା ଆଉ 1979 ମସିହାରେ ସଫଳ ମଧ୍ୟ ହେଇଥିଲା। ମାନେ 1977 ମସିହାରେ ଇଣ୍ଡିଆରୁ ଆଉ 1980 ମସିହାରେ ପୁରା ବିଶ୍ୱରୁ ସ୍ମଲ ପକ୍ସ ବା ବସନ୍ତ ରୋଗ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଯାଇଥିଲା। ମାନେ ମଣିଷ ସମାଜର ଇତିହାସରେ ସ୍ମଲ ପକ୍ସ ବା ବସନ୍ତ ରୋଗ ହିଁ ଗୋଟେ ରୋଗ, ଯୋଉ ରୋଗକୁ ମଣିଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିପାରିଛି। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ଏ ଭ୍ୟାକ୍ସିନକୁ ଦେବା ପାଇଁ ବଡ଼ ବଡ଼ ନିଡିଲର ବ୍ୟବହାର କରାଯାଉଥିଲା। ଆଉ ଏ ନିଡିଲକୁ ଗୋଟେ ହିଁ ଜାଗାରେ ବାରମ୍ବାର ଫୋଡ଼ିବାକୁ ପଡୁଥିଲା, ଯୋଉଥିପାଇଁ ସେ ଜାଗାରେ ବଡ଼ ବଡ଼ ହୋଲ୍ ହେଇଯାଉଥିଲା। ଆଉ ଏ ହୋଲ୍ କିଓର ହେବା ପରେ ଏମିତି ଦାଗ ଛାଡ଼ିଦେଲା।